ସେଦିନ ମୋତେ ଏମିତି ସାରା ରାତି ବର୍ଷା ହେଉଥିଲା ସହରରେ। ସବୁଦିନ ଠାରୁ ଅଲଗା ଥିଲା ସେଦିନ। ନା ତୁମେ ମୋତେ ବର୍ଷାର ମଜା ନେବାକୁ ଡାକି ପାରୁଥିଲ, ନା ମୁଁ ତୁମ ପାଖରେ ପହଞ୍ଚି ପାରୁଥିଲି। ହଁ, ତୁମେ ଥିଲ ମୋ ପାଖରୁ ବହୁତ ଦୂରରେ, ଆଉ ଏକ ଜୀବନର ଅନ୍ୱେଷଣରେ। ଆମ ଦୁହିଁଙ୍କ କଥା ସବୁ କାଗଜ ଡଙ୍ଗା ପରି ଭାସି ଯାଉଥିଲା ପାରପାରିକୁ। ସେଠି ନଥିଲା କୂଳ କି ନଥିଲେ କେହି ନାଉରିଆ, ଥିଲା ଖାଲି କୁଢ଼ କୁଢ଼ ଯନ୍ତ୍ରଣା। ଯନ୍ତ୍ରଣା ସବୁ ସାଉଁଟି ଆଣି ତୁମ ପାଖରେ ଠୁଳ କରିବାକୁ ଚେଷ୍ଟା ମଧ୍ୟ କରୁନଥିଲି, କାହିଁକି ନା ତୁମେ ଥିଲ ଆଉ କା ମନସ୍କ। ତୁମେ ତ ଜାଣ, ତୁମ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ମୋର ଅଧିକାର। ନା ତୁମେ କେବେ ସେ ଅଧିକାର ମୋତେ ଦେଇଥିଲ, ନା ମୁଁ ତୁମକୁ କେବେ ମାଗିଥିଲି। ସେଥିପାଇଁ ନିଜ ଇଚ୍ଛାରେ କେବେ ଛୁଇଁ ପାରିନି, ଡେଇଁ ପାରିନି ତୁମ ବାଡ଼ିପଟ, ଅଗୁଣା, ଦାଣ୍ଡଘର ଆଉ ଦୁଆର ଚୌକାଠ। ଆଜି ବା କେମିତି ଛୁଇଁବି?